ଦେଖନ୍ତୁ କିଏ ଜଣେ ପାଠ ପଢିଥାଉ ବା ପାଠ ନ ପଢିଥାଉ, କିନ୍ତୁ ତାର ବୈଜ୍ଞାନିକ ମାନସିକତା ରଖିବା ଦରକାର ସବୁ ସମୟରେ। ତାର ଯେକୌଣସି ଘଟଣାକୁ ତାକୁ ଅନୁସନ୍ଧାନ କରିବା ଦରକାର, ତାକୁ ତର୍ଜମା କରିବା ଦରକାର, ଯାଞ୍ଚ ପଡ଼ତାଳ କରିବା ଦରକାର, ତାପରେ ତାକୁ ଗ୍ରହଣ କରିବା ଦରକାର। ନହେଲେ ପ୍ରତି ମୁହୂର୍ତ୍ତରେ କ୍ଷତି ହେବା ହିଁ ସୁନିଶ୍ଚିତ ହେବ। ପ୍ରତ୍ୟେକଟି ଘଟଣାରେ ଖାଲି ଇଏ ବୁଲୁଛନ୍ତି ନୁହଁ, ଆମେ ଅନେକ କଥାରେ ଦେଖନ୍ତି ଯୋଉ କଥା କି ଆମକୁ ଭାବନ୍ତି ସେଟା ଅନ୍ଧବିଶ୍ୱାସ ନୁହଁ ବୋଲି, ଆମେ ଜ୍ୟୋତିଷଙ୍କୁ ହାତ ଦେଖାଯାଉଛୁ, ଆମେ ବାସ୍ତୁଶାସ୍ତ୍ରକୁ ବିଶ୍ୱାସ କରୁଛୁ। ଏମିତି ଅନେକ ଘଟଣା ଅଛି ଯୋଉଟାକି ଆମେ ଅନ୍ଧବିଶ୍ୱାସରେ ବିଶ୍ୱାସ କରୁନୁ। ଆମେ ଭାବୁଛେ ଗୁଣିଆଟା ଆମକୁ ସବୁ ପ୍ରକାର କ୍ଷତି କରିପାରିବ, ଗୋଟେ ସାଧାରଣ ମହିଳାଟେ ଡାଣି ହେଇକି ଆମର ଅନେକ କ୍ଷତି କରିପାରିବ, ଏଇସବୁ ଭାବନା ଆମ ମନ ଭିତରେ ରହୁଛି। ତେଣୁ ଏଇ ମନ ଭିତରୁ ଏଇ କଥା ଗୁଡିକୁ ଆମକୁ ବାହାର କରିବା ପାଇଁ ପଡିବ, ଏବଂ ଏଥିପାଇଁ ବ୍ୟାପକ ସଚେତନତା ମଧ୍ୟ ଦରକାର। ଏଇ କଥା ସେ ବାରମ୍ବାର ଶୁଣୁଛନ୍ତି ଯେ ଏଇ ନନ୍ଦୀ ବଳଦ ବିଭିନ୍ନ ଜାଗାରେ ଯାଇ ଛପିଛନ୍ତି, ଛୋଟ ଛୋଟ ଘଟଣା ଆଗରୁ ଘଟିଛି, ଏବଂ ସେମାନେ ବାହାର ରାଜ୍ୟରୁ ଆସୁଛନ୍ତି ଗୋଟେ ବଳଦ ନେଇକି। ବଳଦ ପ୍ରତି ଆମର ଯେହେତୁ ଗୋଟେ ଧର୍ମୀୟ ଭାବନା ଅଛି, ଆମେ ତାକୁ ଭଲ ପାଉ, ତେଣୁ ଆମେ ତାକୁ ଖାଇବା ପିଇବା ଦଉଛୁ। ଅନେକ ସମୟରେ ସେମାନେ ନିରୋଳା ଦେଖି ମହିଳାମାନଙ୍କ ପାଖରୁ ଠକିକି ନେଉଛନ୍ତି। ତେଣୁ ଏଗୁଡିକ ପ୍ରତି ଆପଣ ସଚେତନ ସବୁବେଳେ ରହିବା ଉଚିତ।